ପାରାଲିସିସ୍ କାହିଁକି ହୁଏ ଜାଣନ୍ତୁ ଏହାର ଲକ୍ଷଣ ଓ ଚିକିତ୍ସା। ବନ୍ଧୁଗଣ, ପାରାଲିସିସ୍ ବ୍ରେନ୍ ଷ୍ଟ୍ରୋକ୍ର ଏକ ଅନ୍ୟ ନାମ। ଏହାକୁ ଆମେ ପକ୍ଷାଘାତ ଭାବରେ ଜାଣୁ। ସାଧାରଣତଃ ଯେତେବେଳେ ମସ୍ତିଷ୍କର କୋଷଗୁଡ଼ିକୁ ରକ୍ତ ସଞ୍ଚାଳନ କମିଯାଏ ଅଥବା କୌଣସି ଧମନୀ ଯଦି ଫାଟିଯାଏ ତେବେ ତାହା ବ୍ରେନ୍ ଷ୍ଟ୍ରୋକ୍ର କାରଣ ହୋଇଥାଏ। ସାଧାରଣତଃ ଲୋକମାନେ ଏହାକୁ ପାରାଲିସିସ୍ ହିସାବରେ ଜାଣନ୍ତି ଏବଂ ଏହାକୁ ସେମାନେ ବ୍ରେନ୍ ଷ୍ଟ୍ରୋକ୍ ଭାବରେ ମଧ୍ୟ ଜାଣନ୍ତି। ସମୁଦାୟ 1.8 ନିୟୁତ ଲୋକ ପାରାଲିସିସ୍ର ଶିକାର ଭାରତବର୍ଷରେ ହୋଇଥାନ୍ତି। ମନେ ରଖନ୍ତୁ, 1.8 ନିୟୁତ ଲୋକ ପାରାଲିସିସ୍ର ଶିକାର ଭାରତବର୍ଷରେ ହୋଇଥାନ୍ତି। 70ରୁ 80% ଲୋକ ବିକଳାଙ୍ଗ ହୋଇଥାନ୍ତି। ଏହା ସହିତ ମୃତ୍ୟୁର ଶିକାର 50ରୁ 60% ଲୋକ ମଧ୍ୟ ହୋଇଥାନ୍ତି। 70ରୁ 80% ଲୋକ ବିକଳାଙ୍ଗ ହୋଇଥାନ୍ତି। 50ରୁ 60% ଲୋକ ମୃତ୍ୟୁର ଶିକାର ହୋଇଥାନ୍ତି। ଏଣୁ ଆମେ ଜାଣିବା ଉଚିତ ଯେ ପାରାଲିସିସ୍ କେଉଁ କାରଣରୁ ହେବା ଉଚିତ, ଏହାର ମୁଖ୍ୟ ଲକ୍ଷଣ କ'ଣ, ଏହାର କି ପ୍ରତିକାର କରାଯାଇପାରେ ଏବଂ ଚିକିତ୍ସା କରାଯାଇପାରେ। ସାଧାରଣତଃ ଯେତେବେଳେ ମସ୍ତିଷ୍କର କୋଷଗୁଡ଼ିକୁ ରକ୍ତ ସଞ୍ଚାଳନ କମିଯାଏ ଅଥବା ରକ୍ତ ସଞ୍ଚାଳନ ହେଉଥିବା ସମୟରେ ମଧ୍ୟ ଯଦି ରକ୍ତ ଶିରାଟିଏ ଫାଟିଯାଏ ସେହି କୋଷଗୁଡ଼ିକୁ ଅକ୍ସିଜେନ୍ ଏବଂ ଗ୍ଲୁକୋଜ୍ର ମାତ୍ରା କମିଯାଏ ଏବଂ ସେହି କୋଷଗୁଡ଼ିକୁ ନଷ୍ଟ ହୋଇଯାଏ। ଏଣୁ ସେହି କୋଷଗୁଡ଼ିକରେ ଯେଉଁ କାର୍ଯ୍ୟ କରିବାର କ୍ଷମତା ତାହା ଆଉ ରୁହେ ନାହିଁ, ତାହା କମିଯାଏ। ଏହାଦ୍ୱାରା ପାରାଲିସିସ୍ ହୋଇଥାଏ। ହଠାତ୍ ମୁଣ୍ଡ ବୁଲାଇବା, ହଠାତ୍ ଅନ୍ଧାର ଦେଖାଦେବା, କଥା କହିବାରେ ଖନେଇବା, ହାତ ଗୋଡ଼ ପରିଚାଳନାରେ ଗୋଟେ ସାଇଡ୍ ଯଦି କମିଯାଏ ଅଥବା ଯଦି ଚାଲିବାର ଅସୁବିଧା ହୁଏ, ଏହା ଛଡ଼ା ଯଦି ଚେତାଶୂନ୍ୟ ଲୋକ ହୁଏ ଅଥବା ବାରମ୍ବାର ଚେତାଶୂନ୍ୟ ହୋଇଯାଏ, ଏହା ମୁଖ୍ୟ କାରଣ ହେଉଛି ପାରାଲିସିସ୍। ଯଦି ଦୃଷ୍ଟି ଶକ୍ତିରେ କିଛି ଅସୁବିଧା ହୋଇଥାଏ ତାହେଲେ ମଧ୍ୟ ପାରାଲିସିସ୍ର ଲକ୍ଷଣ ବୋଲି ଆମେ କହିପାରିବା। ଏହିଭଳି ଲକ୍ଷଣମାନ ଦେଖାହେଲେ ତୁରନ୍ତ ଆପଣ 4.5 ଘଣ୍ଟା ମଧ୍ୟରେ ଲୋକଟିକୁ ଡାକ୍ତରଖାନାକୁ ପହଞ୍ଚାଇ ଦିଅନ୍ତୁ। ମାତ୍ର ଯଦି ଆପଣ ଏପରି କରିପାରୁନାହାନ୍ତି, ଯେତେ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇଲେ ଡାକ୍ତରମାନେ ବିଭିନ୍ନ ଟେଷ୍ଟ କରାଇ ବ୍ୟକ୍ତି ଜଣକୁ ସଠିକ୍ ଭାବରେ ଚିକିତ୍ସା କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଟିପ୍ସଟି କିଭଳି ଲାଗିଲା ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସରେ ଦିଅନ୍ତୁ। ରିଅଲ୍ ମେଡ୍ ଟିପ୍ସ ଆପଣମାନଙ୍କ ପାଇଁ ଏହିଭଳି ସୁନ୍ଦର ଟିପ୍ସ ନେଇ ଆସୁଥିବ। ଜୟ ଜଗନ୍ନାଥ।